ଭିନ୍ନ ଭିନ୍ନ ଲୋକମାନଙ୍କ ସହ ସମ୍ପର୍କରେ ରହି ଆଜି 100 କୋଟି ଟଙ୍କା ମୂଲ୍ୟର କଥାଟେ ଶିଖିବାକୁ ପାଇଲି ବନ୍ଧୁ। କାହାକୁ ଯଦି ଆପଣ ଆବଶ୍ୟକ ଠାରୁ ବହୁ ଅଧିକ ସ୍ନେହ ଆଉ ଶ୍ରଦ୍ଧା କରିବେ ନା, ସେତେବେଳେ ସେହି ଲୋକମାନେ ଆପଣଙ୍କର ମନ ଏବଂ ହୃଦୟର ଭାଷାକୁ କେବେ ଥରେ ବୁଝିବାକୁ ଚେଷ୍ଟା ତ କରିବେ ନାହିଁ, ବରଂ ଆପଣଙ୍କୁ ତାଙ୍କ ଜୀବନରେ ପଶିଯାଇଥିବା ଗୋଟିଏ ବେକାର ମଣିଷ ଭାବରେ ଗଣିବାକୁ ଆରମ୍ଭ କରିଦେବେ। କେବଳ ସେଥିପାଇଁ ତ କାହା ସହ ସ୍ନେହ ଓ ଶ୍ରଦ୍ଧାର ସମ୍ପର୍କ ଯୋଡ଼ିବା ପୂର୍ବରୁ ଥରେ ତ ନିହାତି ଭାବିବା ଉଚିତ, ଯେଉଁମାନଙ୍କ ସହ ଆପଣ ସମ୍ପର୍କ ଯୋଡ଼ିବାକୁ ଯାଉଛନ୍ତି, ସେମାନେ ଆପଣଙ୍କୁ କେତେ ଦୂର ବୁଝିଛନ୍ତି, ଆପଣଙ୍କର ମନ ଏବଂ ହୃଦୟର ଭାଷାକୁ କେତେ ଥର ବୁଝିବାକୁ ଚେଷ୍ଟା କରିଛନ୍ତି। ଯଦି କାହାକୁ କିଛି କହିବାର ଅଛି, ତେବେ ସିଧା କୁହନ୍ତୁ, ସତ୍ୟ କୁହନ୍ତୁ, ଆଉ ପୁଣି ସାମ୍ନାରେ କୁହନ୍ତୁ। ଯେଉଁମାନେ ତୁମକୁ ନିଜର ଭାବୁଥିବେ, ସେମାନେ ତୁମ କଥା ଧୈର୍ଯ୍ୟର ସହ ଶୁଣିବେ, ବୁଝିବେ, ଆଉ ପୁଣି ପାଳନ ମଧ୍ୟ କରିବେ। କିନ୍ତୁ ଯେଉଁମାନେ ଦୁନିଆକୁ ଦେଖାଇବା ପାଇଁ ତୁମ ସହ ସମ୍ପର୍କ ରଖି କେବଳ ନିଜର ହେବାର ଅଭିନୟ କରୁଥିବେ, ସେମାନେ ନିଶ୍ଚିତ ତୁମଠାରୁ ନିଜକୁ ଦୂରେଇ ନେବେ। ତୁମେ ଆଜି କାହା ପାଇଁ ବହୁତ ଖରାପ, ଠିକ୍ ଅଛି, ଚଳିବ। ତୁମେ ଆଜି କାହା ପାଇଁ ନିହାତି ନଷ୍ଟ ଚରିତ୍ର, ତା ବି ଚଳିବ। ଆଉ ପୁଣି ତୁମେ ଆଜି କାହା ପାଇଁ ଗୋଟିଏ ନିହାତି ସ୍ୱାର୍ଥପର ମଣିଷ, ତଥାପି ଚଳିବ। କିନ୍ତୁ ବନ୍ଧୁ, ଆଜି ଅନ୍ୟ କାହା ପାଇଁ ନୁହେଁ, ବରଂ ଟିକିଏ ନିଜ ପାଇଁ ବଞ୍ଚିବା ଆରମ୍ଭ କରନ୍ତୁ। କାହିଁକି ନା ଆଜି ଅନ୍ୟ କାହା ପାଇଁ ବଞ୍ଚିବାକୁ ଯାଇ ନିଜକୁ ଜୀବନ୍ତ ଶବ କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଆଜି ଯିଏ ବି ତୁମକୁ ଯେଉଁ ଚରିତ୍ରର ଆସନରେ ବସାଉନା କାହିଁକି, ତୁମେ ଉପରବାଲା ଉପରେ ଏତିକି ତ ଭରସା ନିଶ୍ଚିତ ରଖ, ଉପରବାଲା ସମସ୍ତଙ୍କୁ ଦେଖୁଛି। ଆଜି ଏଠି ଯିଏ ଯେଉଁଭଳି କର୍ମ କରି ଚାଲିଛି, ଆସନ୍ତାକାଲି ସେଇ କର୍ମର ଫଳ ତାକୁ ନିଶ୍ଚିତ ମିଳିବ। ସତରେ ମୁଁ ଆଜି ବହୁତ କଷ୍ଟରେ ଅଛି, ତଥାପି ଖୁବ୍ ଶାନ୍ତିରେ ଅଛି। କାରଣ ଜାଣିଛନ୍ତି, ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଅନ୍ୟମାନଙ୍କୁ ଦୁଃଖ ଆଉ କଷ୍ଟ ଦେଉଥିବା ମଣିଷମାନଙ୍କ ଭିତରେ ନୁହେଁ, ବରଂ ପ୍ରତ୍ୟେକ ମୁହୂର୍ତ୍ତରେ ନିଜେ ଦୁଃଖକୁ ଅମୃତ ମନେ କରି ପିଉଥିବା ମଣିଷମାନଙ୍କ ଭିତରେ ମୋତେ ଆଜି ସ୍ଥାନ ଦେଇଛନ୍ତି। ସେଥିପାଇଁ ତ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମରେ ମୋ ସାରା ଜୀବନ ପାଇଁ ନିଜକୁ ନତମସ୍ତକ କରି ନମନ କରିବା ସହ କେବଳ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ, ମୋର ଆବଶ୍ୟକ ନାହିଁ ଆଦୌ ସେଇ ସୁଖ, ଯେଉଁ ସୁଖ ପାଇଁ ଆଜି କାହା ଆଖିରୁ ଟୋପାଏ ଲୁହ ଝରିବ। ଏହି କଳିଯୁଗରେ ତୁମ ସହ ଖରାପ କେବଳ ସେଇ ମଣିଷ କରିଥାଏ, ଯାହାର ଦିନେ ତୁମେ ବହୁତ ଭଲ କରିଥିବ। କାହିଁକି ନା ଯାହାର ହୃଦୟରେ ବିବେକ ପରିବର୍ତ୍ତେ କେବଳ କ୍ରୋଧ, ଅହଙ୍କାର ଆଉ କଠୋରତା ଘର କରିଥାଏ, ସେମାନଙ୍କ ଠାରୁ କୌଣସି ଭଲ ଆଶା କରିବା ସମ୍ପୂର୍ଣ୍ଣ ବୃଥା ହୋଇଥାଏ। ଧୈର୍ଯ୍ୟ ଧରନ୍ତୁ, ସମୟ ଉପରେ ସବୁ କିଛି ଛାଡ଼ି ଦିଅନ୍ତୁ, ଆଉ ପୁଣି ନିଜ ମନ ଭିତରେ କାହା ପ୍ରତି କୌଣସି ଘୃଣାଭାବ ନ ରଖି ନିଜର ବିବେକ ଅନୁସାରେ କର୍ମ କରି ଚାଲନ୍ତୁ।